ॐ नमो भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते शिशुअनन्ताय। अज्ञानतिमिरान्धस्य ज्ञानञ्जनशलाकया चक्षुर्मिलितं येन तस्मै श्रीगुरवे नमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव। श्रीकृष्ण गोविन्द हरे मुरारे, हे नाथ नारायण वासुदेव। श्रीकृष्ण गोविन्द हरे मुरारे, हे नाथ नारायण वासुदेव। हरे मुरारे मधुकैट भारे, गोविन्द गोपाल मुकुन्द सूरे। जज्ञेश नारायण कृष्ण विष्णु, निराश्रय मां जगदीश रक्ष। निराश्रय मां जगदीश रक्ष, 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 जगदीश निराश्रय मां। परमाराध्य परम प्रेममय चिन्मय चिदिघ्न चिदानंद रूपी प्रातस्मरणीय गुरुदेव विश्व प्रेमी बलियांकर अभय चरणारविंदे सेवक प्रणाम निवेदन करुछि। गुरु कृपा ही केवलम। जीवन रे आमे समस्ते आमे जीए जेतिक बाट आगुकु जाइछे आमे गुरुंकर कृपा द्वारा जाइछे। आ गुरुंकर सत्ता आमे भाबिबा जे केवल गुरु कहिदेले जे जणे संतंकु बुझेइबो किंबा जणे त्यागिंकु बुझेइबो, किंतु विश्वप्रेमी बलिया सुंदर भावरे गोटे कथा कहते जे तुम्हें जाणी था तुम घरे थिबा तुमर पिता तुमर माता तुम पाई होचंती प्रथम गुरु। आ से गुरु से पिता माता जिते बेले गोटे वास्तव जीवन को से माने उपलब्धि करिबे एवं वास्तव जीवन रो कथा को आपणंग पाखरे पहुंचेबे, सेमाने टिके जप तप ध्यान शास्त्र पठन एवं परोपकार कर्म ये सब करिबा द्वारा निजर पिला मानंगु जेतेबेले सेई भली कथा कहबे पिला मानंगु रे सेई कथा प्रभाव पड़िवो। यदि ए सेवक आपण मंक आगर कहिवो जे मां माने बापा माने आपण माने निज बापा मांगु प्रणाम करंदु, यदि मु निजे आगे प्रणाम करू नथिबि मु आपण मानंगु कहिबि प्रभाव किछि पड़िवनि। आगे मते पालन करिवकु पड़िबो, मु आपण मानु कहिबि जे भागवत पढ़ंतु, भागवत पढ़िबा द्वारा भागवतंकर कृपा मिले। यदि से कृपा को उपलब्धि सेवक करी नाही आपण मानु कहिले किछि लाभ होवनि।
ଆଗେ ଉପଲବ୍ଧି କରିଲି ଭାଗବତଙ୍କର କୃପା, ଗୁରୁଙ୍କର କୃପା, ଗୁରୁଜନମାନଙ୍କର ଆଶୀର୍ବାଦକୁ ଉପଲବ୍ଧି କଲା ପରେ ଆପଣମାନଙ୍କୁ କହୁଛି, ଆଜି ବିଭିନ୍ନ ଜାଗାରେ ସକ୍ସେସଫୁଲ୍ ଲାଇଫ୍କୁ ବର୍ଣ୍ଣନା କରିବା ପାଇଁ ଅନେକ କଥାବାର୍ତ୍ତା କୁହନ୍ତୁ କିମ୍ବା ଭଲ ଭଲ ମୋଟିଭେସନ୍ ସ୍ପିକର୍ ମାନେ ସେମାନେ କହି ଚାଲିଛନ୍ତି, କିନ୍ତୁ ଆମ ଘରେ ଆମ ବାପ ମା, ଆମ ଗୁରୁଜନ ମାନେ ସେ ଶାସ୍ତ୍ର ମାଧ୍ୟମରେ, ଶାସ୍ତ୍ର ପଠନ ମାଧ୍ୟମରେ ସେ ଯେଉଁ ଚିନ୍ତାଧାରା ରଖିଥାନ୍ତି, ଆପଣମାନେ ଦେଖିବେ ଆଗରୁ ଗାଁ ମାନଙ୍କରେ ଯଦି ଗାଁରେ କିଛି ଗୋଟେ ପାଟିମୁଣ୍ଡ ହେଇଛି, ଘଣ୍ଟା ବାଜିଯିବ, ଉପରଳି ସମୟରେ ଘଣ୍ଟାଟା ବାଜିଯିବ, ଚାନ୍ଦିନୀ ମୂଳକୁ ସମସ୍ତେ ଯିବ, ଆଜି ଗୋଟେ ମିଟିଂ ଅଛି, ସମସ୍ତେ ମିଟିଂରେ ଯାଇକି ପହଞ୍ଚିଯିବେ, ମିଟିଂରେ ପହଞ୍ଚିବା ପରେ ଯାହାଙ୍କୁ ଭଦ୍ରଲୋକ ବୋଲି କହିଥିବେ ସେଇ ଏମିତି ଗୋଟେ କଥା କହିବେ ଯେମିତିକି ଦୁଇ ପକ୍ଷକୁ ପାଉଥିବ ଏବଂ ଦୁଇ ପକ୍ଷର ଲୋକମାନେ ବୁଝିପାରୁଥିବେ। କେତେ କେତେ ବଡ଼ କଥାକୁ ଗାଁ ଭିତରେ ସମାଧାନ ହେଇଯାଉଥିଲା, ପରିବାରର କଥା ପରିବାର ଭିତରେ ସମାଧାନ ହେଇଯାଉଥିଲା, କିନ୍ତୁ ଆଜି ଗାଁର କଥା ସୁପ୍ରିମକୋର୍ଟରେ ପହଞ୍ଚୁଛି, ହାଇକୋର୍ଟକୁ ଛାଡ଼ିକି ସୁପ୍ରିମକୋର୍ଟରେ ପହଞ୍ଚୁଛି, ଆଉ ପରିବାର କଥା ଗାଁରେ ବିଚାର ହେଉନାହିଁ କିମ୍ବା ପରିବାର ବନ୍ଧୁବାନ୍ଧବ ଭିତରେ ବିଚାର ହେଉନାହିଁ, ସେ କଥା ଯାଇକି ପହଞ୍ଚୁଛି କୋର୍ଟରେ। ତେଣୁ ପ୍ରିୟ ସଜ୍ଜନ, ଜଣେ ଖାତାରେ ଲେଖିଦେବ କାଗଜରେ କୋର୍ଟ ମ୍ୟାରେଜ୍ ହେବ ଜଣଙ୍କର, ଜଣେ କାଗଜରେ ଲେଖିଦେଲା ସାଇନ୍ କରିଦେଲା, ସେ କାଗଜରେ ସାଇନ୍ କରିଦେବା ଦ୍ୱାରା କିମ୍ବା କାଗଜରେ ଲେଖିଦେବା ଦ୍ୱାରା ଆମେ ଆଗକୁ ଏମିତି ପାଟିମୁଣ୍ଡ କରିବୁ ନାହିଁ। ଆପଣମାନେ ଭାବୁଛନ୍ତି କେବେ ହେଲେ, ଆପଣମାନେ ତ ମୋର ଗୁରୁଜନମାନେ, ମୁଁ ଆପଣମାନଙ୍କର ପୁତ୍ର, ମୁଁ ଆପଣମାନଙ୍କୁ ଏତିକି ନିବେଦନ କରି କହିବି, ଆପଣମାନେ ଭାବୁଛନ୍ତି ଯେଉଁ ସ୍ୱାମୀ ସ୍ତ୍ରୀର ପାଟିତୁଣ୍ଡ ହେଇଥିବ ତାପରେ କାଗଜପତ୍ର ଲେଖାପଢ଼ା ହେବ, କହିବେ ଯେ ତମର ଆଉ ସେମିତି ଥାନାରେ କହିବେ ଯେ ସେମିତି ଆଉ ପାଟିମୁଣ୍ଡ କରିବ ନାହିଁ, ଭାବୁଛନ୍ତି ଆପଣ ସମାଧାନ ହେଇଯିବ, କାଗଜପତ୍ର ସମାଧାନ କଲେ ସମାଧାନ ହେଇଯିବ? ନା, ଯଦି ହୃଦୟ ଭିତରେ, ଯଦି ହୃଦୟର ଭାବ ଯଦି ଏକଜୁଟ ନ ହେଇଛି, ହୃଦୟର ଭାବ ଯଦି ନ ମିଶିଛି, ଆମେ ଯେତେ କାଗଜପତ୍ରରେ ଲେଖିଲେ କ'ଣ ହବ, ସେ ପ୍ରଭାବ ପକେଇବନି, ସେ ପୁଣି ସେଇ ଅବସ୍ଥାରେ ଆସିକି ପହଞ୍ଚିବ। ଇଏ ଭାଗବତ ତତ୍ତ୍ୱ ହେଉଛନ୍ତି ସେଇଭଳି, ଭାଗବତର କଥା ହେଉଛନ୍ତି ସେହିପରି। ବାରମ୍ବାର ବାରମ୍ବାର ଆପଣ ଦେଖିଥିବେ ପ୍ରତିଟି କ୍ଷଣରେ, ପ୍ରତିଟି ସମୟରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଥିବା ପିତାମହ ଭୀଷ୍ମ ଦୁଇ ଜଣଙ୍କ ପରିବାରକୁ, ଏ ପାଞ୍ଚ ଭାଇ ଏବଂ ଶହେ ଭାଇକୁ ମିଶାଇବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଛନ୍ତି। ତାଙ୍କ ଆଗରେ ପିତାମହ ବୋଲି କହିଦିଅନ୍ତି, କିନ୍ତୁ ସେମାନେ ମିଶିପାରନ୍ତି ନାହିଁ। ତା କାରଣ କ'ଣ, କେବେ ଥରେ ଆପଣ ବିଚାର କରିଛନ୍ତି? ତା କାରଣ ହେଉଛି ଗୋଟିଏ, ଦୁଇ ପରିବାର ଭିତରେ ଭାବ ସମାନ ହେଇପାରୁନାହିଁ। ଜଣେ ତ୍ୟାଗର ଉପାସକ ହେଉଥିବା ବେଳେ ଜଣେ ଭୋଗର ଉପାସକ ହେଉଛନ୍ତି, ପାଣ୍ଡବମାନେ ତ୍ୟାଗର ଉପାସକ ହେଉଛନ୍ତି, ନମ୍ରତାର ଉପାସକ ହେଉଛନ୍ତି, ପରୋପକାରର ଉପାସକ ହେଉଛନ୍ତି, କିନ୍ତୁ ଏମାନେ ତାର ଅପୋଜିଟ୍ ହେଇଗଲେ, ମିଶିବେନି। ଆଉ ସେଇଥିପାଇଁ ଆଜି ଏଇ ଭାଗବତରେ ଆମେ ଯେଉଁ ପ୍ରସଙ୍ଗକୁ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଯେଉଁ କଥାକୁ ଆମେ ବିଚାର କରୁଛେ, ଅହଙ୍କାର ପାଇଁ କଂସର ମୃତ୍ୟୁ ଘଟିଲା,
ଏବଂ କଂସ ଭଳି ଜଣେ ବଡ଼ ବୀର ମୃତ୍ୟୁ ହେବା ପରେ ତାଙ୍କର ଯେଉଁ ଦୁଇ ପତ୍ନୀ ଥିଲେ ଅସ୍ଥି ପ୍ରାପ୍ତି ସେମାନେ ମଧ୍ୟ ବୁଝିପାରିଲେ ନାହିଁ। ସେମାନେ ଗୋଟେ ମୋହଗ୍ରସ୍ତରେ ମୋହ ଭିତରେ ରହିଯାଇଥିଲେ। ଏ ମାୟା ମୋହ କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ। ଏ ଗୁରୁଙ୍କର ସତ୍ତା ହେଉଛି ସେଇଆ, ଏ ମୋହ ମାୟାରୁ ଉଦ୍ଧାର କରିବେ। ଏଠି ପିତାଟି ତାଙ୍କର କନ୍ୟାକୁ ସେଇ ସଂସ୍କାର ଦେଇଥିଲେ। ଦେଖନ୍ତୁ, କଂସର ଦୁଇ ପତ୍ନୀ, କଂସ ଚାଲିଯିବା ପରେ ଅସ୍ଥି ଏବଂ ପ୍ରାପ୍ତି ଦେଖିଥିଲେ। ସେ କଂସ ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, ସେ ଅନ୍ୟାୟ ଅତ୍ୟାଚାର ପାଇଁ ମୃତ୍ୟୁ ଘଟିଲା। ତାପରେ ମଧ୍ୟ ତାଙ୍କ ଭିତରେ ନମ୍ରତା ଆସୁନାହିଁ, ସେ ପୁଣି ପିତାଙ୍କ ପାଖରେ ମାନେ ଜରାସନ୍ଧଙ୍କ ପାଖରେ ତାଙ୍କର ନିବେଦନକୁ ଜଣାଇଛନ୍ତି। କାହିଁକି ନା ପିତା ଜରାସନ୍ଧ ମଧ୍ୟ ତାଙ୍କୁ ଅହଙ୍କାର ଗାଦୀ ଭିତରେ ବସେଇ ଦେଇଛନ୍ତି, ଅହଙ୍କାର ତାଙ୍କ ଭିତରେ ପ୍ରବେଶ କରିଦେଇଛନ୍ତି। ଇଏ ଅହଙ୍କାର ଗୋଟିଏ ଏପରି, ଗୋଟିଏ ଝିଅଟିଏ ବା ହେଇ ସେ ଶାଶୁ ଘରକୁ ଗଲା, ବାପ ମା ତାଙ୍କୁ କହିବା ପରିବର୍ତ୍ତେ ଯେ ତୁ ମା ତୁ ଯାଉଛୁ, ତୁ ତ ସମସ୍ତଙ୍କୁ ପରିବାରକୁ କେମିତି ଗଢ଼ିବୁ ସେ ଚିନ୍ତନ କରିବୁ କେମିତି, କିନ୍ତୁ ତାକୁ ପରିବାର ଗଢ଼ିବା ସଂସ୍କାର ଦେବା ବଦଳରେ, ଶିକ୍ଷା ସଂସ୍କାର ଦେବା ବଦଳରେ ତାକୁ ଅହଙ୍କାରର ପ୍ରଭାବ ତା ଉପରେ ଦେଇଦେଲେ। ଝିଅଟିର ଜୀବନ ସେଠୁ ନଷ୍ଟ ହେଲା। ମୁଁ ଏହା କରିଦେବି ସେଇଆ କରିଦେବି, ଖାଲି ଝିଅ କଥା ନୁହଁ ପୁଅ କଥାକୁ ଆସିବା, ପୁଅଟିକୁ ମଧ୍ୟ ବାପା ମା କ'ଣ କରିଲେ, ରାକ୍ଷସ ସ୍ୱଭାବର କରିଦେଲେ। ଆପଣମାନେ ଭଲ ଭାବରେ ମନେ ରଖିଥାନ୍ତୁ, ଭଲ ଭାବରେ ଆପଣମାନେ ଜାଣି ରଖିଥାନ୍ତୁ, ଭଲ କାମ ପାଇଁ ପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ ପ୍ରହ୍ଲାଦ ପିତାଙ୍କୁ ମଧ୍ୟ କହିଛନ୍ତି। ପ୍ରହ୍ଲାଦଙ୍କର ପିତାଙ୍କର ପଡ଼ିନି, ପ୍ରହ୍ଲାଦଙ୍କର ପିତାଙ୍କ ସହିତ ପଡ଼ି ନାହିଁ। ଏଠି କାହିଁକି ତାଙ୍କ ଭିତରେ ପଡ଼ିନଥିଲା ନା, ଜଣେ ହରିଙ୍କର ଭକ୍ତ ଥିଲା। ଭଲ କାର୍ଯ୍ୟ କରିବା ପାଇଁ ହେଲେ, ଭଗବାନଙ୍କର ଭକ୍ତ ହେବା ପାଇଁ ହେଲେ, ଯଦି ଆପଣମାନଙ୍କୁ ପିତାମାତା ଯେଉଁ ପିତାମାତା କହିବେ ଯେ ତୁ ମାନେ ମଦ ପିଇ ଏଇଟା କ'ଣ ସେ ପିଲାଟି ପାଳନ କରିବା କ'ଣ ବାଧ୍ୟ, ଯଦି ଆପଣମାନଙ୍କୁ କୌଣସି ପିତାମାତା ଯଦି ଆପଣମାନଙ୍କୁ ଭଗବତ ଚିନ୍ତନରୁ ଭଗବତ ଚିନ୍ତନ ଅଭିମୁଖେ ନ ନେଇକି ଯଦି ଭଗବତ ଚିନ୍ତନ ବିମୁକ୍ତ କରୁଛନ୍ତି ମାନେ ସେଠାରୁ ଦୂରେଇକି ରହୁଛନ୍ତି, ସେ ବାପା ମଧ୍ୟ ଶତ୍ରୁ ବୋଲି ଭାଗବତ କହୁଛନ୍ତି। ଆଉ ସେଇ କଥା ପାଳନ କରିଥିବାରୁ, ସେ କଥା ମାନିଥିବାରୁ ପରବର୍ତ୍ତୀ ସମୟରେ ଆଜି ହିରଣ୍ୟକ୍ଷ ଏବଂ ହିରଣ୍ୟକଶିପୁଙ୍କୁ ମଧ୍ୟ ଏଇ ପ୍ରହ୍ଲାଦଙ୍କ ପାଇଁ ମନେ ରଖିଲେ। ଆଉ ଦ୍ୱିତୀୟ କଥା ହେଲା ତ୍ରେତୟା ଯୁଗର କଥା, ରାମଙ୍କର ଶତ୍ରୁ ହେଇଯାଇଥିଲେ କିଏ, ମା ହେଇଯାଇଥିଲେ ଶତ୍ରୁ ହେଇଯାଇଥିଲେ। ପିତାଙ୍କର ଆଦେଶ ପାଳନ କରିଲେ ଛାଡ଼ିଲେନି, ସମୟ ପରିସ୍ଥିତିକୁ ଦେଖିକି ସେ ପିତାଙ୍କର ଆଦେଶ ମଧ୍ୟ ପାଳନ କଲେ। ଭଗବାନଙ୍କର ନାମକୁ ଉପଲବ୍ଧି କରିବା ପାଇଁ ହେଲେ, ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ହେଲେ, ଆପଣଙ୍କୁ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଆପଣଙ୍କୁ ଯେଉଁଠାରେ ଶତ୍ରୁତା କରିବାର ଆଶା ଆସୁନା କାହିଁକି, ଆପଣ ସେ ଶତ୍ରୁତା କରିବା ପାଇଁ କେତେବେଳେ ଭୁଲି ଯାଆନ୍ତୁନି।
କାରଣ ଆପଣ ପା ସେଇ ଜାଗାରେ ପହଞ୍ଚିଗଲା ପରେ ଆପଣ ଆପଣଙ୍କ ପିତାମାତାଙ୍କର ନାମକୁ ମାନେ ଆଗକୁ ନେବେ। ଆଉ ଯଦି ଆପଣ ତା ଭିତରେ ରହିକି ମଦ ପିଇବି ଇଏ କରିବି ମୋ ବାପା ମୋତେ ସପୋର୍ଟ ମୋତେ ସହଯୋଗ କରୁଛନ୍ତି ମୋର କ'ଣ ହେଇଯାଉ ସେଇଠୁ, ତାହେଲେ ଆପଣ ବାପା ମା' ଆପଣ ସହଯୋଗ କରୁନାହାନ୍ତି, ଆପଣଙ୍କର ବାପା ମା' ଆପଣଙ୍କୁ ସେଠି ଶତ୍ରୁ ହେଇଯାଇଛନ୍ତି। ତେଣୁ ପ୍ରିୟ ସଜ୍ଜନ ଦେଖନ୍ତୁ, ଜୀବନରେ ଆମେ ସମସ୍ତେ ମୃତ୍ୟୁ ହେବା ସୁନିଶ୍ଚିତ, ସମସ୍ତଙ୍କ ପାଇଁ ମୃତ୍ୟୁ ଆସିବ, କିନ୍ତୁ ଏ ମୃତ୍ୟୁ ପୂର୍ବରୁ ଆମକୁ ଚିନ୍ତନ କରିବାର ଅଛି ଆମେ ଆମ ପାଇଁ କ'ଣ କରିଛେ। ଯେତେବେଳେ ଏ କଥା କହିଛନ୍ତି ଜରାସନ୍ଧ ଆଜି ଯୁଦ୍ଧ କରିବା ପାଇଁ ବାହାରି ଯାଇଛନ୍ତି, ମଥୁରାର ଚତୁର୍ପାର୍ଶ୍ୱରେ ଯୋଦ୍ଧାମାନେ ମଧ୍ୟ ଘେରିକି ଅଛନ୍ତି, ଭଗବାନ କୃଷ୍ଣ ତାଙ୍କର ସାମର୍ଥ୍ୟ ବଳରେ ସବୁ ଯୋଦ୍ଧାମାନଙ୍କୁ ମାରିଲେ, ଯେତେ ଯେତେ ବଡ଼ ଯୋଦ୍ଧା ଥିଲେ ଯେତେ ଯେତେ ବଡ଼ ଅସୁର ଥିଲେ ମାରିଲେ। ଭାଗବତ କହିଛନ୍ତି କ'ଣ, ନମସ୍ତେ କୃଷ୍ଣ ଶୁଦ୍ଧ ଦେହି ଜୀବ ପରମ ଆତ୍ମା ତୁହି, ଯୋଗ ସ୍ୱରୂପ ଯୋଗେଶ୍ୱର ଭୋନାଥ ଶରଣ ମୁଁ ତୋର, ସୁମ ନି ସୁମରି କୃଷ୍ଣ ଚରଣେ ଧ୍ୟାନ କରି, କାନ୍ଧେ ଅକ୍ରୁର ମୁଖ ଚାହିଁ ପରୀକ୍ଷା ତୋ ପ୍ରପିତା ମହି, କୃଷ୍ଣ ଚରଣ ଧ୍ୟାନ କରି ଏମନ୍ତେ ସୁମନେ ସୁମରି, ଯେ କୃଷ୍ଣ ଚରଣକୁ ଯୋଗୀଜନମାନେ ଧ୍ୟାନ କରୁଛନ୍ତି, ଆଜି ସେଇ କୃଷ୍ଣଙ୍କ ସହିତ କଂସ ଆସିଛନ୍ତି ଯୁଦ୍ଧ କରିବା ପାଇଁ। ସମସ୍ତେ କହିଲେ ଆପଣମାନେ ଭାବୁଥିବେ ସବୁ ଯୋଦ୍ଧାମାନଙ୍କୁ ମାରିବା ପରେ ବଳରାମ ବାହାରିଲେ କହିଲେ କୃଷ୍ଣ ମୋତେ ଛାଡ଼ିଦେ ମୁଁ ସେ କଂସଟାକୁ ମାରିଦିଏ, ମାନେ ଜରାସନ୍ଦର ମାରିଦିଏ, ତୁ ତ କଂସ ମାରିଲୁ ମୁଁ ଜରାସନ୍ଦର ମାରିଦିଏ। ସମସ୍ତେ ଭାବିଲେ ଯେ ଯେ ଜରାସନ୍ଧ ଗୋଟେ ବଡ଼ ବର ପାଇଥିଲା ତ ଭଗବାନ ସେଇଥିପାଇଁ ମାରିନଥିଲେ, ନା ନା ନା, ଭାଗବତ କହୁଛନ୍ତି କୃଷ୍ଣ କେତେ ବଡ଼ ମାନେ ବୁଦ୍ଧିମାନ। ଭଗବାନ କୃଷ୍ଣ ସେଦିନ ମୋ ବାପା ମା' ମାନେ ଟିକିଏ ମନେ ରଖୁଥିବେ ଏଇ କଥାଟିକୁ, ଭଗବାନ କୃଷ୍ଣ ଏତେ ବଡ଼ ଯୁଦ୍ଧ ହେବା ପରେ ମଧ୍ୟ ଜରାସନ୍ଧଙ୍କୁ କୃଷ୍ଣ ବଳରାମ ମାରିନାହାନ୍ତି, ଭବିଷ୍ୟତରେ ମାରିବେ, କିଏ ମାରିବେ, ଭୀମ ମାରିବେ, କିନ୍ତୁ କୃଷ୍ଣ କାହିଁକି ମାରିଲେନି। କୃଷ୍ଣ କହୁଛନ୍ତି ବଳରାମଙ୍କୁ, କହିଲେ ଭାଇ ଗୋଟେ କଥା ଜାଣିଥାଅ, ଏଇଟା ଆମକୁ ମଧ୍ୟ ଜାଣିପାରୁଛି, କଥା ଆମକୁ ଶିଖିପାରୁଛି, ଭାଗବତ ଏତେ ସରଳ କଥା ନୁହଁ କିମ୍ବା ଭାଗବତ ଜଟିଳ କଥା ମଧ୍ୟ ନୁହଁ, ଇଏ ଗୋଟେ ଭାବର କଥା, ଇଏ ଗୋଟେ ତତ୍ତ୍ୱର କଥା। ଭଗବାନ ବଳରାମ କହୁଛନ୍ତି କୃଷ୍ଣଙ୍କୁ ଆମେ ତାକୁ ମାରିବା, କୃଷ୍ଣ ମନା କରିବେ, କହିଲେ ନା ଭାଇ ଆମେ ତାକୁ ମାରିବାନି, କହିଲେ ବଳରାମ ଇଏ କି ମାନେ କୃଷ୍ଣ ଇଏ କି କଥା, କାହ୍ନା ଇଏ କି କଥା, ସିଏ ଆମର ଏତେ ସୈନ୍ୟ ସମ୍ବନ୍ଧକୁ ଆସିକି ଆହତ କରିସାରିଲାଣି, ଆମ ରାଜ୍ୟ ଉପରେ ଆକ୍ରମଣ କରିଦେଲା, ଆମେ ଛାଡ଼ିଦେବା, କହିଲା ଭାଇ ଇଏ ଶତ୍ରୁକୁ ଛାଡ଼ିଲେ ହିଁ ଇଏ ଶତ୍ରୁ କ'ଣ କରିବ, ଏ କାଇଁ ବସି ପଡ଼ିବ କାହିଁକି, ଇଏ ବସିବନି, ଇଏ ଆଉ ଯେତିକି ମଧ୍ୟ ସେଇ ତା ମନୋଭାବର ମାନେ ଆମର ଯେଉଁମାନେ ଶତ୍ରୁ ତାଙ୍କୁ ପୁଣି ଏକାଠି କରିବ, ଆମେ ଆମ ଶତ୍ରୁ ଆମେ କି ଜାଣିଛେ, ଆମେ ଏଣେତେଣେ କେତେ ଗୋଟା ଗୋଟା ଜାଗାରେ କେତେ ବୁଲିକି ମାରିବା,
ବର୍ତ୍ତମାନ ପୁଣି ଅପେକ୍ଷା କର, ତାକୁ ଛାଡ଼ିଦେଲେ ସିଏ ଆଉ ଯେତିକି ଆମର ଶତ୍ରୁ ଅଛନ୍ତି ନା ତାକୁ ସମସ୍ତେ କ'ଣ କରିବେ, ସପୋର୍ଟ କରିବେ, ମାନେ ତାକୁ ସମସ୍ତେ ସହଯୋଗ କରିବେ, ଏବଂ ସେ ପୁଣି ଆକ୍ରମଣ କରିବ, ଆମ ସମସ୍ତଙ୍କୁ ଏକାଠି କରି ଆକ୍ରମଣ କରିବ। ଖରା ବଳରାମ କହିଲେ, କୃଷ୍ଣ ତୁ ପ୍ରକୃତରେ ଚାଲାକ ହେଉଛୁ, ଆଉ ଆମେ ଗୋଟେ ଗୋଟେ ଜାଗା କାହିଁ ବୁଲିଯିବା। ଇଏ ଥିଲା କୃଷ୍ଣଙ୍କର ବୁଦ୍ଧି। ବର୍ତ୍ତମାନ ଭାରତବର୍ଷରେ ଆପଣ ଦେଖନ୍ତୁ, ଭାରତବର୍ଷରେ ବର୍ତ୍ତମାନ ଯଦି ଯେକୌଣସି ଗୋଟେ ଚୋରକୁ ଧରିବେ, ସେ ଚୋରଟାକୁ ଧରିଲା ପରେ କ'ଣ ସେ କେହି ମାରିଦେବେ ନା, ଗୋଟେ ଆତଙ୍କବାଦ ଧରିଲେ ତାଙ୍କୁ କି ମାରିଦେବେ, ତାଙ୍କୁ ମାରିବେନି, ତାଙ୍କୁ ଧରିବେ। କାହିଁକି ନା ତାଙ୍କୁ ଧରିବା ଦ୍ୱାରା ଆଉ କିଏ କିଏ ସବୁ ସଂଶ୍ଲିଷ୍ଟ ଅଛନ୍ତି ତାଙ୍କୁ ଧରାଯାଇପାରିବ। ଆମେ କହିବା, ହେଇ ଦେଖିଲ ଗୋଟେ ଗୋଟେ ଆତଙ୍କବାଦୀ ଧରିଲେ, ମୁଁ ମଧ୍ୟ ଭାବେ କାହିଁ ଆପଣଙ୍କୁ ମିଛତା କହିବି, ଗୋଟେ ଆତଙ୍କବାଦ ହେଲେ ତା ପଛରେ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପୋଲିସ ସିକ୍ୟୁରିଟି ନେଇକି ଗାଡ଼ି ନେଇକି ଏତେ ବାଟ ଏତେ କଥା ଇଏ କରୁଛନ୍ତି। ସେଠୁ ମଧ୍ୟ ମୁଁ ମଧ୍ୟ ଜାଣିବା ପାଇଁ ପାଇଲି ଯେ ତାକୁ ଏଇଥିପାଇଁ ବଞ୍ଚେଇଛନ୍ତି, ଏଇଥିପାଇଁ ତାକୁ ଭଲ ଖାଇବା ପିଇବା ଦେଇକି ମଧ୍ୟ ରଖାଯାଇଛି, ଯେ ତାକୁ ତା ମାଧ୍ୟମରେ ଅନ୍ୟମାନେ ଆଉ କିଏ ଦେଶ ପାଇଁ ଷଡ଼ଯନ୍ତ୍ର କରୁଥିଲେ ତାକୁ ଧରିହେବ। ଆମର ପଡ଼ୋଶୀ ଦେଶ ହେଉଛି ମାନଙ୍କ ପାକିସ୍ତାନ। ପାକିସ୍ତାନ ସହିତ କିଛି ଗୋଟେ ଘଟଣା ଘଟେଇଦେଲେ କିଛି ବଡ଼ କଥା ନୁହଁ, କିନ୍ତୁ ଆମ ଏଠି ନିରବର ରହିକି ଦେଖିବାର ଅଛି, ତା ଦେଶରେ ଯେତେବେଳେ ଅଭାବ ପଡ଼ୁଛି ତାକୁ କେଉଁ କେଉଁ ମାନେ ସହଯୋଗ କରୁଛି, ତାକୁ ଯେଉଁ ଯେଉଁ ଦେଶମାନେ ସହଯୋଗ କରିବେ, ଏହାର ଅର୍ଥ ଯେ ସିଏ ମଧ୍ୟ ଭାରତ ସହିତ କ'ଣ ଶତ୍ରୁ ଅଛନ୍ତି। ଏଇଟା ଆଜିର ଯୁବପିଢ଼ିମାନଙ୍କ ପାଇଁ ଏ କଥା। ତେଣୁ ଭାଗବତରେ ମଧ୍ୟ କୃଷ୍ଣଙ୍କର କୂଟନୀତିକୁ ନେଇକି ମଧ୍ୟ ଆଜି ମଧ୍ୟ କ'ଣ ଭାରତବର୍ଷରେ ଖାଲି ଖାଲି କ'ଣ କୃଷ୍ଣଙ୍କୁ ଭଗବାନ କୁହାହେଇଛି, ରାମଙ୍କୁ ଭଗବାନ କୁହାହେଇଛି, ସେମାନେ କୂଟନୀତି ସ୍ତରଟା ସେଇଆ ଥିଲା, ନହେଲେ ସିଏ କ'ଣ ଏତେ ବର୍ଷ ମାନେ ମାନେ ବୃଦ୍ଧ ବୟସ ଆସିଗଲାଣି କୃଷ୍ଣ, ସେହି ସମୟରେ ଯଦି ରଥର ଘୋଡ଼ା ଚାଳକ ହେଉଛନ୍ତି, ଯାହାଙ୍କ ପାଖରେ ଅଦ୍ୱିତୀୟ ସାମର୍ଥ୍ୟ ଯେ ଗୋଟେ ମିନିଟ୍ର ଯୁଦ୍ଧ ଶେଷ କରିପାରନ୍ତେ, ନା ସେ ନିୟତିକୁ ସମ୍ମାନ ଦେଉଥିଲେ। ଜରାସନ୍ଧ କ'ଣ କଲା, ସେଠୁ ଆସିଲା ପରେ ବାଟରେ ଯାଉଥିଲା, ବାଟରେ ଯିବା ସମୟରେ ସିଏ ଭାବିଲା ଯେ ମୁଁ ଯାଉଛି ଯିବି ଯାଇକି ତପସ୍ୟା କରିବି, ମନ ମନ ହେଲା ଜଙ୍ଗଲ ଯାଇ ତପସ୍ୟା କରିବି, ଗୋଟେ ଅପମାନ ମଣିଷର ବୈରାଗ୍ୟ ଆସିବୁନି, ଅପମାନ ହେଲା ପରେ କିମ୍ବା ଗୋଟେ ଦୁଃଖ ପଡ଼ିଗଲେ ବୈରାଗ୍ୟ ଆସିବ। ଜରାସନ୍ଧ ଆପଣ ଦେଖିବେ ଯେକୌଣସି ରାକ୍ଷସ ଯେତେବେଳେ ବି ମାନେ କୌଣସି ଜାଗାରେ ହାରିଥିବେ, ସେ ସାଙ୍ଗେ ଯାଇ ଯାଇଥିବେ କେଉଁଠି ଜଙ୍ଗଲ ବଣ ପାହାଡ଼ ଯାଇକି ତପସ୍ୟା କରିଥିବେ ଆହୁରି ଅଧିକ ଶକ୍ତିଶାଳୀ ହେବା ପାଇଁ। ଇଏ ଜରାସନ୍ଧ ମଧ୍ୟ ସେଇଭଳି ଆଗକୁ ଯାଇଛି ତପସ୍ୟା କରିବା ପାଇଁ, ତା'ର ସାଥିମାନେ କହିଲେ ତୁମେ କାହିଁ ଚିନ୍ତା କରୁଛ, ଆମେ ତୁମ ସାଙ୍ଗ ରହୁଛୁ, ଚାଲ ତୁମେ ରାଜ୍ୟକୁ ଫେରି ଚାଲ। ଜରାସନ୍ଧ ରାଜ୍ୟକୁ ଫେରିଲେ, ରାଜ୍ୟକୁ ଫେରିଲା ପରେ ଏପଟେ ମଥୁରାରେ କୃଷ୍ଣ ବଳରାମଙ୍କର ଅବସ୍ଥା କ'ଣ ହେଲା ଆମେ ଆସନ୍ତାକାଲି ସକାଳ 6 ଘଟିକାରେ ଶୁଣିବା। ସେତେବେଳେ ପର୍ଯ୍ୟନ୍ତ ଆମ ଜୀବନକୁ ହସେଇବା ପାଇଁ ହେଲେ, ଆମ ପରିବାରକୁ ହସେଇବା ପାଇଁ ହେଲେ, ଏ ସଂସାରକୁ ହସେଇବା ପାଇଁ ହେଲେ ଆମେ ଆନନ୍ଦରେ କହିବା ଭଜମନ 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 ଭଜୁ ଥାରେ ଭାଗବତ କଥା ଶୁଣେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ଶୁଣେ ଗାଈ ମୁଣ୍ଡେ ବୋଳି ଭଜମନ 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 ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା। ଭାବରେ ଭାବରେ ଭାଗବତ।